3 April 1973 ମସିଆରେ ପ୍ରଥମ ଥର ପାଇଁ ମାର୍ଟିନ କୁପର ଫୋନ୍ କଲ୍ର ବ୍ୟବହାର କରିଥିଲେ। ଆପଣମାନେ ଜାଣିଥିବେ କାହାଣୀ, ହେଲେ ଜାଣିଛନ୍ତି ଭାରତରେ ପ୍ରଥମ ଫୋନ୍ କଲ୍ କେବେ ହୋଇଥିଲା? 1975 ମସିହା ଜୁଲାଇ 31 ତାରିଖ ଦିନ ତତ୍କାଳୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଜ୍ୟୋତି ବାସୁ ଟେଲିକମ୍ ମନ୍ତ୍ରୀ ସୁଖରାମ କୁ ଫୋନ୍ କଲ୍ କରିଥିଲେ। ସେଟା ନୋକିଆର ହ୍ୟାଣ୍ଡସେଟ୍ ଥିଲା ଦର୍ଶକ ବନ୍ଧୁ, 20,000 ପାଖାପାଖି 45,000 ଟଙ୍କା ପଡ଼ୁଥିଲା ସେ ଫୋନ୍ କଲ୍। ହେଲେ 1975 ମସିହା ପରଠୁ ଭାରତରେ ମୋବାଇଲ ଫୋନ୍ର ସଫର ଆରମ୍ଭ ହୋଇଥିଲା। 1982 ମସିହାରେ 5110 ସେଟ୍ ଆସିଲା, ଆଉ ସେ ସେଟ୍ରେ ସାରେ ଯାହା ସେ ଅଚ୍ଛା ନାଁରେ ରିଙ୍ଗଟୋନ୍ ମଧ୍ୟ ରଖାଗଲା, ଆଉ ସେଥିରେ ହିନ୍ଦୀର ଫିଚର୍ସ ମଧ୍ୟ ରହିଲା। ଯେପରି ଭାବରେ ଇଂଲିଶର ଫିଚର୍ସ ରୁହେ, ହିନ୍ଦୀର ଫିଚର୍ସ ରହିଲା। 11,00,5,600 ଏଭଳି ଭାବରେ ଅନେକ ସେଟ୍ ବାହାରକୁ ଆସିଲା। ନୋକିଆ ପରେ ପରେ ସାମସଙ୍ଗଠୁ ଆରମ୍ଭ କରି ଅନେକ କମ୍ପାନୀ ଭାରତରେ ନିଜର ମୋବାଇଲ କମ୍ପାନୀ ବିସ୍ତାର କରିଛନ୍ତି। ଲୋକଙ୍କ ପାଖରେ ଶସ୍ତା ଏବଂ ଅଧିକ ଫିଚର୍ସର ମୋବାଇଲ ପହଞ୍ଚିଛି। ଏବେ ମୋବାଇଲ କମ୍ପ୍ୟୁଟରର କାମ କରୁଛି। କେଉଁ ସେଲ୍ଫୋନ୍ଟି ଆପଣ ପ୍ରଥମ ଥର ପାଇଁ ଜୀବନରେ ବ୍ୟବହାର କରିଥିଲେ ଆଉ ଆପଣଙ୍କ ପର୍ସନାଲ ଫୋନ୍ ହୋଇ ରହିଥିଲା? ମୋ ସହିତ ମତାମତ ସେୟାର କରନ୍ତୁ।